ଭୁଲେ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଆଇଛୁ କୋରାପୁଟ ବୋଲବ ମା ଗୁପ୍ତେଶ୍ୱର ଟେମ୍ପଲ ଆପଣମାନେ ଜାଣିଥିବେ ସେଥିଲାଗି ଆଉ ଲୋକ ତ ବହୁତ ଜାମ ଅଛେ ଦେଖୁନ। ଆଜି ତ ଏଇଟା ବାଜିଗଲାନ 6 ବାଜିଗଲାନ ପହଞ୍ଚିଲୁ ଆମେ। ମୋ କକା କାଁ କହୁଛେ କକା ଟିକେ ଅଛେ ଆଜି ବହୁତ ଲୋକ ଯାତ୍ରା ଲେଖ ଲୋକ ହେଇଛନ୍ ଏଇନେ ଦେଖିପାରୁଥିବେ ସବୁଆଡ଼େ ବଜାର ଫଜାର ସବୁ ପଡ଼ିଛେ। ଆପଣ ମାନେ ଦେଖିପାରୁଛନ୍ ଏଇନେ ବାବା ଗୁପ୍ତେଶ୍ୱରଙ୍କ ଲେଖା ହେଇଛି ଦେଖିପାରୁଥିବେ। ବାବା ଏନେ ବି ଅଛନ୍ ସେ ଗାଈ ଦେଖିପାରୁଛନ୍ ପାଖଡ଼ କେନ୍ଦା ଆପଣ କେବେ ଆଇଛନ୍ କି ନାଇଁ ବତାବେ। ମନ୍ଦିର କେ ପହଞ୍ଚବା ଲାଗି ଯାଉଛୁ ଗାଇସ୍, କେନ୍ତା ହେଇଛେ ଦେଖିପାରୁଛନ୍ ପଥରଟା କେନ୍ତା ବାହାରିଛେ। କାମ ଏଇଟା ହେଇଛେ ଦେଖିପାରୁଥିବେ। ଦୋକାନଟା ବନ୍ଦ ଅଛେ ଏଇଟା ଖୁଲବେ ଲାଗୁଛେ ରାତିରେ ଖୁଲବେ ନହେଲେ ସକାଳୁ ସକାଳୁ ଖୋଲିବ। କାଁ କହିବା ଲାଗି ଚାହୁଁଛନ୍? ନାଇଁ କିଛି ନାହିଁ ଦେଖିପାରୁଛନ୍ କାଉଡ଼ି ଭାଇ ସବୁ ପାଣି ବାହାର ଆଣିଲେ ନ ବାବା ବାବାଙ୍କର ଫାଷ୍ଟ ଗେଟ୍ଟା ଏଇଟା ଦେଖିପାରୁଛ ଏବେଠୁ ତ ନାଇଁ ବାବାଙ୍କର ହେଟା ବି ଗେଟ୍ଟେ ଅଛେ ବାବା ପୁରା ବହିଛନ୍ ଉପରେ। ନଦୀ ଦେଖିପାରୁଥିବେ ଏଇ ନଦୀ ଆରପାଳି ଛତିଶଗଡ଼ ଆମର ଇଫାଳି ନଦୀ ଇଫାଳି ଓଡ଼ିଶା ଗାଇସ୍। ଆଉ କାଣା ଦେଖାମି ଏଇଟା ଗୋଟେ ବନା ହେଉଛେ ଗେଟ୍ଟେ ରାତି ହେଲାନ ଜଣା ନାଇଁ ପଡ଼ବା ତ ଏଥିଲାଗି ଆଉ କାଣା ବତାମି ଆପଣମାନଙ୍କୁ। ଆପଣମାନଙ୍କୁ କହିବା ଲାଗି ଚାହୁଁଛି ମୁଇଁ ଘରକୁ ପଳାଇ ଆଇଲି ରାତିରେ କିଛି ଆପଣମାନଙ୍କୁ ଦେଖାଇବାର ନାହିଁ ଥିଲା କିଛି ଭଗବାନଙ୍କୁ ପାଣି ଢାଲିଲୁ ଭିତରେ କିଛି ଛୋଟିଆ କ୍ଲିପ୍ ଅଛି ଆପଣ ଦେଖିଦେଉ ଆଉ ଭିଡ଼ିଓଟା ଏତିକିରେ ଏଣ୍ଡ କରନା କ୍ଲିପ୍ଟା ଆଗକୁ ଦେଖନ୍ତୁ।